ଜୟ ଜଗନ୍ନାଥ ପିଲାମାନେ। ଆନ୍ୟୁଆଲ୍ ଏକ୍ଜାମିନେସନ୍ 2024 ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ ଆର୍ଟ୍ସ ସାଇନ୍ସ କମର୍ସ ସବଜେକ୍ଟ MIL ଓଡ଼ିଆ। ତ ଆମର କ୍ୱେଶ୍ଚନ୍ ପେପର୍ ଆସିଯାଇଛି। ତ ଏବେ ଦେଖନ୍ତୁ, ଏଠାରେ ଟାଇମ୍ ଦିଆଯିବ 1.5 ଘଣ୍ଟା ଏବଂ ଫୁଲ୍ ମାର୍କ 50 ମାର୍କ। ତ ମୁଁ କ୍ୱେଶ୍ଚନ୍କୁ ପଢ଼ି ଯାଉଛି, ତୁମେ ଆନ୍ସର୍କୁ ଖୋଜି ବାହାର କରିବ। ପ୍ରଶ୍ନ ନମ୍ବର 1, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 1. କ. ଶୁକ୍ରଜାନୀର ସାନ ପୁଅ କିଏ? ମାଣ୍ଡିଆଜାନୀ, ଚିତ୍ରାଜାନୀ, ଲାଚରାଜାନୀ, ମକାଜାନୀ। ପ୍ରଶ୍ନ ଖ. ଜଣେ ଯବାନର ଦରମା କେତେ? 2 ଟଙ୍କା, 4 ଟଙ୍କା, 8 ଟଙ୍କା, 10 ଟଙ୍କା। ପିଲାମାନେ, ଏଇଟା ହେଉଛି 1 ମାର୍କା MCQ କ୍ୱେଶ୍ଚନ୍। ଗ ନମ୍ବର ହେଉଛି କେଉଁ ନଦୀ କୂଳରେ ଶ୍ରୀ ନରବାସୀ ପାଲିତ? ଝେଲମ, ଗଙ୍ଗା, ବ୍ରହ୍ମପୁତ୍ର, ସିନ୍ଧୁ। କ୍ୱେଶ୍ଚନ୍ ନମ୍ବର ଘ. ଶାହାଡ଼ା ପତ୍ରକୁ ଗେଞ୍ଜିଲେ କ'ଣ ପ୍ରାପ୍ତ ହୁଏ? ଯଶ, ଜ୍ଞାନ, ବିଦ୍ୟା, ରୋଚନ। କ୍ୱେଶ୍ଚନ୍ ନମ୍ବର ଅ. ଗୋଲକ ବୃକ୍ଷକୁ ପ୍ରତ୍ୟେକ ଦିନ କିଏ ପୂଜା କରନ୍ତି? ବ୍ୟାସଦେବ, ଗାନ୍ଧାର ସେନ, ଧୃତରାଷ୍ଟ୍ର, ଅର୍ଜୁନ। ତ ପିଲାମାନେ, ଏଇଠି ଆସିଲା 1 ମାର୍କ ସର୍ଟ କ୍ୱେଶ୍ଚନ୍। ପ୍ରଶ୍ନ 1, ଶୁକ୍ରଜାନୀର ବୟସ କେତେ? ପ୍ରଶ୍ନ 2, ଗାଁ ତୁଠରେ ଝିଲି କ'ଣ କରୁଥିଲା? ଜ ନମ୍ବର ହେଉଛି ସେତୁଗୁଡ଼ିକ କେଉଁଥିରେ ତିଆରି? ଝ ନମ୍ବର କ୍ୱେଶ୍ଚନ୍ ହେଉଛି ଉମା କେତେବେଳେ ଖାଇ ବସିଲେ? ନେକ୍ସଟ କ୍ୱେଶ୍ଚନ୍ ହେଉଛି ପଞ୍ଚଭକ୍ତର ଅର୍ଥ କ'ଣ? ତ ଏଇଠି ଆମର 2 ନମ୍ବର କ୍ୱେଶ୍ଚନ୍ ଆସିଲା। ଯେକୌଣସି 3ଟି ପ୍ରଶ୍ନର ଉତ୍ତର ଦିଅନ୍ତୁ। କ. କେଉଁଠାରେ ଧର୍ମଦ୍ୱାର ଘାଟି ପଡ଼େ? ଖ. ଲେଖକ ଶିକାରୀର ବର୍ଣ୍ଣନା କିପରି କରିଛନ୍ତି? ପ୍ରଶ୍ନ ନମ୍ବର ଗ. ତୁଳସୀ ବୃକ୍ଷର ଝଡ଼ିଲା ପତ୍ରକୁ ମଥାରେ ଦେଲେ କ'ଣ ହୁଏ? ପ୍ରଶ୍ନ ନମ୍ବର ଘ. ଧଲା ଦୁବର ଗୁଣ କ'ଣ? ପ୍ରଶ୍ନ ନମ୍ବର ଅ. ବିଶେଷ୍ୟ କାହାକୁ କୁହାଯାଏ? କ୍ୱେଶ୍ଚନ୍ ନମ୍ବର 3, ଯେକୌଣସି 3ଟି ପ୍ରଶ୍ନର ଉତ୍ତର ଦିଅନ୍ତୁ। କ. ଶୁକ୍ରଜାନୀର ଘରକରଣା ସମ୍ପର୍କରେ ବର୍ଣ୍ଣନା କର। ଖ ନମ୍ବର କ୍ୱେଶ୍ଚନ୍ ନାୟିକର ଚରିତ୍ର ଚିତ୍ରଣ କର। ଗ ନମ୍ବର କ୍ୱେଶ୍ଚନ୍ ରାଜଜେମା କାହିଁକି କ୍ରୋଧରେ ଥରିଗଲେ? ଘ ନମ୍ବର କ୍ୱେଶ୍ଚନ୍ ସଦାନନ୍ଦ ନନ୍ଦିକେଶ୍ୱରଙ୍କୁ ଡାକି କ'ଣ ନିର୍ଦ୍ଦେଶ ଦେଲେ? ଅ ନମ୍ବର କ୍ୱେଶ୍ଚନ୍ ଠାକୁରାଣୀ ମଣୋହିରେ ବିଜେ କଲା ପରେ କ'ଣ ହେଲା? କ୍ୱେଶ୍ଚନ୍ ନମ୍ବର 4, ଯେକୌଣସି 2ଟି ପ୍ରଶ୍ନର ଉତ୍ତର ଦିଅ। କ. ଶୁକ୍ରଜାନୀର ଚରିତ୍ର ବିତରଣ କର। ଖ. ଝେଲମ ନଦୀର ସନ୍ଧ୍ୟାକାଳୀନ ଦୃଶ୍ୟ ବର୍ଣ୍ଣନା କର। ନେକ୍ସଟ କ୍ୱେଶ୍ଚନ୍ ଶାହାଡ଼ା ବୃକ୍ଷ କବିତାର ସାରଧର୍ମ ଲେଖ। ତ ଲାଷ୍ଟ କ୍ୱେଶ୍ଚନ୍ ହେଉଛି ପିଲାମାନେ ଘ. ଧୀର ପାଣି ପଥର କାଟେ ସମ୍ପର୍କରେ ଏକ ସୃଜନାତ୍ମକ ଲେଖା ଲେଖ। ତ ପିଲାମାନେ, ମୁଁ ଏହି ଅନୁରୋଧ କରିବି ଯେ ତୁମେମାନେ ଏହି ସବୁ କ୍ୱେଶ୍ଚନ୍କୁ ଟିକେ ପ୍ରାକ୍ଟିସ୍ କରି ଭଲସେ କ୍ଲିୟର ହୋଇଲେ ତୁମେ ଭଲସେ ଏକ୍ଜାମ୍ ଦେଇପାରିବ। ତ ଜୟ ଜଗନ୍ନାଥ ପିଲେ, ରହିଲି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।